କିଛି ପ୍ଲାନ୍ ନାହିଁ, କିଛି ନାହିଁ, କିଛି ନାହିଁ। ବାସ୍ ଇଚ୍ଛା ହେଲା ପୁରୀ ଯିବାକୁ। ସାଙ୍ଗକୁ କହିଲି ପୁରୀ ପହଞ୍ଚେଇ ମୋତେ ଷ୍ଟେସନ୍ ପଠେଇ, ଡାଇରେକ୍ଟ ମୋତେ ଟ୍ରେନ୍ରେ ପେଲିଦେଲା। ଟ୍ରେନ୍ରେ ଟ୍ରେନ୍ ଏତେ ସ୍ପିଡ଼ରେ ଆସୁଥାଏ, ସଡ଼ନଲି ସ୍ଲୋ ହେଇଯାଏ। ମୁଁ ତ ଭାବିଲି ଭାଇ ସ୍ଲୋ କ'ଣ ହେଇଗଲା, ଦେଖିଲା ବେଳକୁ ପୁରୀ ଷ୍ଟେସନ୍ ଆସିଯାଏ। ତ ପୁରୀ ଷ୍ଟେସନ୍ ଫାଇନାଲି ମୁଁ ପହଞ୍ଚିଗଲି। ଆଉ ଏତେ ଜଲ୍ଦି ଆସିଲି ମୁଁ ବି ଭାବିନଥିଲି। ପୁଣି ଆଉଥରେ ଏତେ ଜଲ୍ଦି ମୁଁ ବଡ଼ ଦାଣ୍ଡକୁ ବି ଆସିଗଲି। ଆଉ ଆପଣ ସମସ୍ତେ ଦେଖିପାରୁଛନ୍ତି ଏଇ ଭବ୍ୟ ଦର୍ଶନ। ସୂର୍ଯ୍ୟ ଯେମିତି ପଛପଟେ ରହିକି ଶ୍ରୀମନ୍ଦିର ଭବ୍ୟ ବଢ଼ଉଛି। ଆଉଥରେ ପୁଣି ମୁଁ ଶ୍ରୀମନ୍ଦିର ପାଖକୁ ପୁଣି ଆସିଗଲି ଆଉ ଭଗବାନଙ୍କର ଦର୍ଶନ କରୁଥାଏ। ସେତେବେଳେ ମୁଁ ପୁଣି ଆଉଥରେ ଭଗବାନଙ୍କର ଏଇ ଅଧା ଗଢ଼ା ଦେଖିପାରୁଛନ୍ତି ଆପଣ, ଏଇ ଅଧା ଗଢ଼ା ଯେଉଁ ଭଗବାନ, ସତେ ଯେମିତି ଲାଗେ ଆଠୁ ଆଉ ପୂର୍ଣ୍ଣ କେହି ନାହିଁ। ପୁଣି ଉପରକୁ ଦେଖିଲା ବେଳକୁ କେହି ଜଣେ ଉପରେ ଛିଡ଼ା ହେଇକି କ'ଣ କରୁଥାଏ। ବାସ୍ ଦେଖିଲା ବେଳକୁ ବାନାଟିଏ ପୁଣି ସେ ଫିଙ୍ଗି ଦେଇଥାଏ ତଳକୁ ଭକ୍ତମାନଙ୍କ ପାଇଁ। ତାପରେ ପୁଣି ମୁଁ ଆମର ଏହି ଏଇ ବଜାର ହେଉଛି ଆମର ମିଠାର ବଡ଼ ଭଣ୍ଡା। ଆଉ ଏ ବଜାରଟି ଆପଣ ପାଇପାରିବେ ଜଷ୍ଟ ଶ୍ରୀମନ୍ଦିରର ଇନ୍ ଫ୍ରଣ୍ଟରେ। ଆଉ ସେଠୁ ଆପଣ ମିଠା କିଣିବେ, ବହୁତ ଟେଷ୍ଟ ଅର୍ ବହୁତ ବଢ଼ିଆ ରହୁଛି ମିଠା। ଆଉ ଦେଖିପାରୁଥିବେ ସବୁ ବଜାରର ସବୁ ଜିନିଷ। ପୁଣି ମୁଁ ସନ୍ଧ୍ୟା ହେଲା ଟାଇମ୍ରେ ମୁଁ ପୁରୀ ବିଚ୍କୁ ଆସିଲି। ବିଚ୍ରେ ଦେଖିପାରୁଛନ୍ତି କେତେ ଭିଡ଼, ବହୁତ ଭିଡ଼। ଖାଇଲା ପରେ ପୁଣି ଶ୍ମଶାନ ଆଡ଼କୁ ଟିକେ ଚାଲିଗଲି କିଛି ମୁହୂର୍ତ୍ତ। ସତରେ ଲାଗେ ଯେମିତି ମାନେ ଗୋଟିଏ ଜୀବନର ଶେଷ ଏଇ। ଆଉଥରେ ପୁଣି ଏଇ ଦେଖିପାରୁଥିବେ, ଏଇ ହେଉଛି ଗୋଟିଏ ମାନେ ଆମର ଜୀବନର ଅନ୍ତିମ ପ୍ୟାକ୍, ଜାଣିପାରୁଛନ୍ତି। ତାପରେ ପୁଣି ସମୁଦ୍ର କୂଳରେ କିଛି ସମୟ ବିତେଇଲି। ଭାବେ ଯେ ସତେ ଜୀବନଟା ଗୋଟିଏ ନିରାଟ ମିଛ, ଆଉ ସେ ମିଛରେ ବଞ୍ଚୁଥିବା ସତ୍ୟ ହେଉଛି ମରଣ। ତାପରେ ପୁଣି ବହୁତ ଲେଟ୍ ହୋଇଯାଇଥାଏ, 11ଟା ପାଖାପାଖି ହେଇଯାଏ। ସେପଟେ ଦୌଡ଼ି ଦୌଡ଼ି ଆଉଥରେ ପୁଣି ଘରକୁ ଯିବାକୁ ପଡ଼ିବ। Bye bye, bye bye, see you again.